ଆମକୁ ଆଜ୍ଞା ଡର ଭୟ ଲାଗୁନଥିଲା। ଏ ଆର ବର୍ଷ ଦୁଇ ତିନି ଏକର ଜମି ଆଖୁ ଧରିବି, ମୁଁ ଚିନି କଳରେ ଆଖୁ ଦେବି, ମୁଁ କରଜ ସୁଝିଦେବି। ଇଏ ଟ୍ରେଜରୀ ଥିଲା, ଇଏ ଭାତ ହାଣ୍ଡି ଆମର ନଥିଲା, ଇଏ ଗୋଟେ ଅର୍ଥନୈତିକର ବଳ ଥିଲା ଆମ ପାଇଁ, ଚାଷୀମାନଙ୍କ ପାଇଁ, ସାଧାରଣ ଚାଷୀ ପାଇଁ। କଥା ହଉଛି ଯଦି ଶାସକ ସୁଶାସକ ଆଇନ କାନୁନ ଆଜ୍ଞା ଆଦୌ ଆବଶ୍ୟକତା ନାହିଁ, ଯଦି ଶାସକ କୁଶାସକ କଠୋରରୁ କଠୋରତମ ଆଇନ ଆପଣ କରନ୍ତୁ, ସେ ଲୋକଙ୍କ ଉପକାରରେ ଆଦୌ ଆସିବ ନାହିଁ। ଆଚ୍ଛା, ଯେତେବେଳେ ସେବକ ଶୋଷକ ହବ ସେତେବେଳେ ଆପଣ ଜନସାଧାରଣ ଉପକୃତ ପାଇବା କଥା ଭୁଲିବା ଉଚିତ। ଯେତେବେଳେ ଶୋଷକ ବେପାରୀ ହେଲେ ଏବଂ ସିଏ ବେପାର କରିବା ଉଦ୍ଦେଶ୍ୟରେ ଶାସକ ଯେତେବେଳେ ଆମକୁ ଆମ ପବ୍ଲିକ ଯୋଉ ସଂସ୍ଥା ଥିଲା ଚାଷୀମାନଙ୍କର ଇଏ ଅର୍ଥନୈତିକ ଟ୍ରେଜେରୀ ଥିଲା ତାକୁ ବନ୍ଧା ପକେଇକି ସେ ନିଜସ୍ୱ ଟ୍ରେଜେରୀ କିନ୍ତୁ ଭର୍ତ୍ତି ହବ ଏ କଥା ଉଦ୍ୟମ କରେଇଲେ। ଆଚ୍ଛା, ଯଦି ସିଏ ଆନ୍ତରିକ ଉଦ୍ୟମ କରିଥାନ୍ତେ ଗୋଟେ ଠକ କମ୍ପାନୀ, ଆପଣ ଆଜ୍ଞା ମୁଁ ସାଧାରଣ ଲୋକ, ମୁଁ ଯଦି ଠକି ଦଉଛି ବ୍ୟାଙ୍କକୁ, ବ୍ୟାଙ୍କ ମୋ ନାଁରେ କେସ୍ କରିକି ନାଲି ନୋଟିସ କରିକି କୋରକ କରିକି କେତେ କ'ଣ କରିଦଉଛି, ଏଡ଼େ ବଡ଼ ସରକାର, ସରକାରକୁ ଯିଏ 20 ଲକ୍ଷ ଧପେଇ ଦଉଛି, EMD ଦଉଛି 20 ଲକ୍ଷ ଟଙ୍କା, ନିଜେ ସରକାର ଅନୁଭବ କରୁଛି, ସିଏ ତାକୁ ବ୍ଲାକ୍ ଲିଷ୍ଟରେ କିନ୍ତୁ କଲାନି, ସିଏ ବ୍ୟାଙ୍କରୁ କିନ୍ତୁ ଲୋନ୍ ନେଲା, ସମସ୍ତେ ଏଥିରେ ଭାଗୁଆଳି ଅଛନ୍ତି, ଗୋଟେ ମିଛୁନାରେ ଚାଲ, ଆମକୁ ଭକୁଆ ବନେଇବାକୁ ଇଏ ଗୋଟେ ଚାଲ, ଇଏ ଲୋନ୍ ଟଙ୍କାରେ ବାଲାଜି ଠୁ ଯୋଉ କମ୍ପାନୀ ସରକାରଙ୍କୁ ଚୂନ ଲଗେଇଲା ଠକିଲା, ସେ କମ୍ପାନୀକୁ ବ୍ୟାଙ୍କ କେମିତି ଲୋନ୍ ଦେଲା, ଇଏ କେମିତି ସମ୍ଭବ ହେଲା? ଏ କମ୍ପାନୀ ଯେତେବେଳେ ଆସିଲା ଏବଂ ବ୍ୟାଙ୍କରୁ ଯେତେବେଳେ ଋଣ ନେଲା ଏବଂ ଋଣ ନେଇକି ଯେତେବେଳେ ତାର ବାଉନ୍ସ ଚେକ୍ କଲା କିମ୍ବା ପରବର୍ତ୍ତୀ ସମୟରେ ଯେତେବେଳେ ୟୁନିୟନ ବ୍ୟାଙ୍କରୁ ଲୋନ୍ ନେଲା, ସେତେବେଳେ ସରକାର ଏବଂ ବିଧାୟକ ଦେବୀ ମିଶ୍ର ମଧ୍ୟ ସେଥିରେ ସଚେତନ ହେଇଛନ୍ତି। ଆପଣ ତାରିଖ ମୁଁ ଟିପିକି ରଖିଛି, ମୁଁ ଯାହା ବୁଝିଲି ସେ ଆଗ ଲୋନ୍ ନେଲା ନା ଆଗ ଚେକ୍ ବାଉନ୍ସ ହେଇଥିଲା, ଚେକ୍ ଆଗ ବାଉନ୍ସ ହେଲା ନା, ମୁଁ ତାରିଖ ଆପଣଙ୍କୁ ଚେକ୍ ଆଗ ବାଉନ୍ସ ହେଲା, ଲୋନ୍ ନେଲା କେବେ ସେ, ତାପରେ ଲୋନ୍ ନେଇଛି, ଯଦି ଚେକ୍ ବାଉନ୍ସ ହେଲା ସରକାରଙ୍କୁ ଠକିଲା କେମିତି ଲୋନ୍ ମିଳିଲା, ଲୋନ୍ ଶିଖେଇଦେଲା। ସେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଉଦାଉଟ ଏନ୍ଏସ୍ସିରେ ଆପଣ ପଚାରିବେ, ଚିଠି ବି ଅଛି, ଗଭର୍ଣ୍ଣମେଣ୍ଟର ଉଦାଉଟ ଏନ୍ଏସ୍ସିରେ ସେ ଲୋନ୍ ନେଇଛି। କେମିତି କେମିତି ସମ୍ଭବ ହେଲା? ସବୁ ଯେମିତି ଆଜିର ଦିନରେ ଯେମିତି ଇଏ ବିଜୟ ମାଲ୍ୟା, ନିରଜ ମୋଦି ଯେମିତି ହଜାର ହଜାର କୋଟି ଟଙ୍କା ଠକିକି ବିଦେଶରେ ବୁଲୁଛନ୍ତି, ଜଣେ ଠକ ସହିତ ସବୁ ସମ୍ଭବ, ମୁଁ ବାଲାଜୀ ସମର୍ଥନ କରିବାର ନାହିଁ, କିନ୍ତୁ ଏବେ ବି ସରକାର ଟଙ୍କା ଋଣ ରିକଭରି ପାଇ ମୋ ପ୍ରଶ୍ନ ଶୁଣନ୍ତୁ, ବାଲାଜୀ ଠକ ମାନେ ମାନୁଛନ୍ତି ତ, ତାକୁ ପ୍ରୋତ୍ସାହନ କିଏ ଦେଲା, ଆମ ସରକାର ନା? ଆମ ସରକାର କେମିତି ନେଲା ସେ ଲୋନ୍ ବ୍ୟାଙ୍କରୁ? ସବୁ ବାଟ ଜଣା, ମାନେ ସରକାର ନ ଚାହିଁଲେ ସବୁ ହେଇଗଲା। ଏଥିରେ ସରକାର ଏବଂ ସ୍ଥାନୀୟ ବିଧାୟକ ହିଁ ସମ୍ପୂର୍ଣ୍ଣ ଦାୟୀ। କଣ କହୁଛି କଥା ସିଧା 2014 ବିଧାନସଭାରେ ରାଜା ସ୍ୱାଇଙ୍କ ପ୍ରଶ୍ନର ଉତ୍ତର ଦେଇକି ସେତେବେଳର ସମବାୟ ମନ୍ତ୍ରୀ ଦାମୋଦର ରାଉତ ବି ମାନିଛନ୍ତି ଯେ ସରକାରଙ୍କ କୋଅପରେଟିଭ ରେଜିଷ୍ଟର ତାଙ୍କୁ ଏନ୍ଓସି ଦେଲା କେମିତି, ଏ କଥା ନିଜେ ସ୍ୱୀକାର କରିଛନ୍ତି। ଲୋନ୍ ନେଇକି ସେ ଲୋନ୍ ନେଇଛି, ଏ କଥା ମାନିଛନ୍ତି ସମବାୟ ମନ୍ତ୍ରୀ ବିଧାନସଭାରେ 2014 ମସିହାରେ, 2014 ବିଧାନସଭାରେ କେମିତି ଉତ୍ତର ଦିଅନ୍ତୁ ଆପଣ? ପିଆଇଲେ ସରକାର ପଚାରନ୍ତୁ, ସେ ତ କହିବେ, ଆପଣ ଯେହେତୁ ଶାସକ ଦଳ ଅଛନ୍ତି ସେ ତ କହିବେ, ଆପଣ ଶାସକ ଦଳ ଅଛନ୍ତି, ଶାସକ ଦଳରେ ଆପଣ ଅଛନ୍ତି। ଆଉ ଗୋଟେ ଜିନିଷ, ଯେତେବେଳେ 2003-04 ମସିହାରେ ବାଲାଜୀର ଏଟା ଆମର ଶକ୍ତି ସୁଗାର ସରିଲା ଲିଜ୍, ସେତେବେଳେ କୋପରେଟିଭ ଚଲେଇଲା, 2004 ମସିହାରେ ବିଧାନସଭା ହାଇ ଲେବୁଲ କମିଟିରେ ନିଷ୍ପତ୍ତି ହେଇଥିଲା ଯେ ଏ କମ୍ପାନୀ କି ଶକ୍ତି ସୁଗାରକୁ ହିଁ ବିକ୍ରି କରାଯିବ, ଯାହାକୁ ବିରୋଧ କରିଥିଲେ ଦେବୀ ମିଶ୍ର। ଶୁଣନ୍ତୁ ଆହୁରି ସାଙ୍ଘାତିକ ଅଭିଯୋଗ, 2004 ମସିହାରେ ବିଧାନସଭା ହାଇ ଲେବୁଲ କମିଟିରେ ନିଷ୍ପତ୍ତି ହେଇଥିଲା ଯେ ଏ ଶକ୍ତି ସୁଗାରକୁ ଯଦି ବିକ୍ରି କରାଯିବ ତାହେଲେ ଶକ୍ତି ସୁଗାରକୁ ହିଁ ବିକ୍ରି କରାଯିବ। କମିଟି ମାନେ ବିଧାନସଭାର କୋଉ କମିଟି? ହାଇ ଲେବୁଲ କମିଟିରେ ହେଇଥିଲା, ଶକ୍ତି ସୁଗାରକୁ ଦିଆଯିବ। ହଁ, କିନ୍ତୁ ବିଧାୟକ ଆଗ୍ରହୀ ଥିଲା ସେତେବେଳେ, ବିଧାୟକ ଦେବୀ ମିଶ୍ର
ଆଉ ମନ୍ତ୍ରୀ ଉଷା ପାଢ଼ୀ ଇଏ ଦି ଜଣ ବିରୋଧ କରିଥିଲେ। ଆଚ୍ଛା, ପୁଣି ଏମିତି କଣ ହେଲା ଯେ ବର୍ଷକ ପରେ ହଠାତ୍ 2005 ମସିହାରେ ସେଇ ଦେବୀ ମିଶ୍ର ଆଉ ସେଇ ଉଷା ପାଢ଼ୀ ନିଜେ ପ୍ରସ୍ତାବ ଦେଲେ ସରକାରଙ୍କୁ ଯେ ସୁଗାର ମିଲ୍ କି ପ୍ରାଇଭେଟ ସେତେବେଳେ ବିଧାୟକ ହିଁ ବାଲାଜୀ କି ଆଣିଥିଲେ। ବିଜୟ ବାବୁ କହୁଥିଲେ, ସମସ୍ତେ ସେ କଥା କହୁଛନ୍ତି, ତା ଉତ୍ତର ଦେବେ।